ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। अभी मजा आएगा ना, भिड़ू। ଆଜି କଥା ହେବା ଓଡ଼ିଆ ହିରୋଇନ୍ ନିହାରିକା ଦାସ କାହିଁକି ଆଉ ସିନେମା କରୁନାହାନ୍ତି। 1995 ମସିହା ନଭେମ୍ବର 19 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ହିରୋଇନ୍ ନିହାରିକା ଦାସ। ଏହାପରେ 2015 ମସିହାରେ ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିବା ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ର ସେକେଣ୍ଡ ସିଜିନ୍ରେ ବିଜେତା ହୋଇଥିଲେ ନିହାରିକା ଦାସ ଏବଂ 2016 ମସିହାରେ ତାଙ୍କ ପ୍ରଥମ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ତୁ କହିବୁ ନା ମୁଁ। ଏହି ସିନେମାରେ ଅମ୍ଳାନ ଦାସ ଏବଂ ଆକାଶ ଦାସ ନାୟକଙ୍କ ବିପକ୍ଷରେ ନାୟିକା ସାଜିଥିଲେ ନିହାରିକା ଦାସ। ପାଖକୁ ଆସୁନ। ବେଶୀ ଚାନ୍ସ ମାରନି। ହଉ, ତାହେଲେ ମୁଁ ଯାଉଛି। ଏବେଠୁ ତ ଏମିତି ହେଲାଣି, ଆଗକୁ ତ କେତେ ହଟ୍ ସିନ୍ ଅଛି। Hot scene? Acting. ଏହାଛଡ଼ା ଓଡ଼ିଆ ସିରିଏଲ୍ କାଳିଜାଇରେ ମଧ୍ୟ ନିହାରିକା ଦାସ ଅଭିନୟ କରିଥିଲେ। ତାହେଲେ ତମେ ସବୁବେଳେ ଆମ ଦି ଜଣଙ୍କୁ, ମାନେ ମତେ ଆଉ ଅହମକୁ ସବୁବେଳେ କାହିଁକି ଦେଖା ଦଉଛ? ନିହାରିକା ଦାସଙ୍କ ପ୍ରଥମ ସିନେମା ତୁ କହିବୁ ନା ମୁଁ ସୁପରହିଟ୍ ହୋଇଥିଲେ ମଧ୍ୟ ଏହାଛଡ଼ା ନିହାରିକା ଦାସଙ୍କୁ ଅନ୍ୟ କୌଣସି ସିନେମାରେ ଦେଖିବାକୁ ମିଳିନଥିଲା। ତେବେ ନିହାରିକା ଦାସ 2023 ମସିହାରେ ବିବାହ କରିଥିଲେ। ନିହାରିକା ଦାସଙ୍କ ସ୍ୱାମୀଙ୍କ ନାଁ ହେଲା ସ୍ପାସ ଷଡ଼ଙ୍ଗୀ। ନିହାରିକା ଦାସ ବର୍ତ୍ତମାନ ସ୍ୱାମୀଙ୍କ ସହ ଦୁବାଇରେ ରହିଛନ୍ତି ଏବଂ ସେ ସେଠାରେ ଡାଇଟିସିଆନ୍ ଭାବରେ କାମ କରୁଛନ୍ତି। ତେବେ ଓଡ଼ିଆ ହିରୋଇନ୍ ନିହାରିକା ଦାସଙ୍କ ପ୍ରଥମ ଏବଂ ଶେଷ ସିନେମା ତୁ କହିବୁ ନା ମୁଁ ଆପଣଙ୍କୁ କେମିତି ଲାଗିଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।